ଖୁସି ତ ଭାଗ୍ୟ ରହିବା ଦରକାର, କାରଣ ଫଟୋରେ ସମସ୍ତେ ହସିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଏହି କାହାଣୀ ଗୋଟିଏ ରାଜାଙ୍କର, ଯାହାଙ୍କ ପାଖରେ ଅପର୍ଯ୍ୟାପ୍ତ ଧନ ଥିଲା, ଚାକର ବାକର ଥିଲେ, ସନ୍ତାନ ସନ୍ତତି, ରାଣୀ। ତାଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଥିଲା। ଦିନକର କଥା, ସେ ଯେତେବେଳେ ରାଜମହଲ ପରିଦର୍ଶନରେ ଯାଇଥିଲେ, ସେତେବେଳେ ଦେଖିଲେ ଯେ ତାଙ୍କର ସଫା କରୁଥିବା କର୍ମଚାରୀଟି ଅତ୍ୟନ୍ତ ଖୁସି ଅଛି। ସେ ସଫା କାମ କରିବା ସହିତ ଗୀତ ଗାଉଛି। ରାଜା ଦେଖି ଭାବିଲେ, ଇଏ ଏତେ ଖୁସି କିପରି ରହିପାରୁଛି? ସେ ସିଧା ସେଠାରୁ ଚାଲି ଆସିଲେ ଓ ରାଣୀଙ୍କ ମହଲକୁ ଗଲେ। ରାଣୀଙ୍କୁ ଯାଇ ପଚାରିଲେ, ମୁଁ ଆଜି ଆମର ସଫା କରୁଥିବା କର୍ମଚାରୀଟିକୁ ଦେଖିଲି। ସେ କେବଳ ସଫା କାମ କରୁଛି, କିନ୍ତୁ ସେ ତା କାମରେ ଖୁସି ଅଛି। ମୋ ଅଥଚ ମୋ ପାଖରେ ଏତେ ଧନ ଅଛି, ପଇସା ଅଛି, ଟଙ୍କା ଅଛି, ଚାକର ବାକର ଅଛନ୍ତି, ଗୋଟିଏ କାମ ନ କହିବା ଆଗରୁ ହୋଇଯାଉଛି, ତଥାପି ମୁଁ ଖୁସି ନାହିଁ। ରାଣୀ କହିଲେ, ଏହା ତ ଗୋଟିଏ ଛୋଟ କଥା। ତମେ ଅନ୍ୟ ଗୋଟେ ଚାକରକୁ ପଠେଇ ସେ ଚାକର ଘରେ 99ଟି ସ୍ୱର୍ଣ୍ଣ ମୁଦ୍ରା ରଖିଦିଅ, ଦେଖିବା ସେ କିପରି ଖୁସି ହୋଇପାରୁଛି। ରାଜା ସେପରି କଲେ। ଅନ୍ୟ ଗୋଟେ ଚାକରକୁ ପଠେଇ ସେ ଚାକର ଘରେ 99ଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ସକାଳେ ତାର ସ୍ତ୍ରୀ ଯେତେବେଳେ ଉଠି ଦେଖିଲା, ତାଙ୍କର ଦାଣ୍ଡରେ 99ଟି ସ୍ୱର୍ଣ୍ଣ ମୁଦ୍ରାର ଗୋଟିଏ ଥଳି ରଖାଯାଇଛି। ସେ ତା ଏ କଥା ସ୍ୱାମୀକୁ ଜଣାଇଲା। ସ୍ୱାମୀ ବି ଆସି ଦେଖିଲା, ସତରେ 99ଟି ସ୍ୱର୍ଣ୍ଣ ମୁଦ୍ରାର ଗୋଟିଏ ଥଳି ରଖାଯାଇଛି। ସେ ଭାବିଲା କି ଯେ କେହି ବି ରଖିଥାନ୍ତା, 100ଟି ସ୍ୱର୍ଣ୍ଣ ମୁଦ୍ରାର ଥଳି ରଖିଥାନ୍ତା। ସେ ଭାବିଲା କି ହୁଏତ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କେଉଁଠି ପଡ଼ିଯାଇଥିବ। ସେ ସେଇଟା ଖୋଜିବାକୁ ଆରମ୍ଭ କଲା। ସେ ଭାବିଲା କି ଏହା ରାଜଦରବାରରୁ ଆସିଥିବ, ସେଥିପାଇଁ ସେ ରାଜଦରବାର ପର୍ଯ୍ୟନ୍ତ ଗଲା, କିନ୍ତୁ ତାକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳିଲା ନାହିଁ। ପୁଣି ଘରକୁ ଫେରିଲା। ଭାବିଲା କି ହୁଏତ ଜମିଦାରଙ୍କ କୌଣସି ଲୋକ ରଖିଥାଇ ପାରନ୍ତି। ସେ ଜମିଦାରଙ୍କ ଘର ପର୍ଯ୍ୟନ୍ତ ଗଲା, ତଥାପି ବି ମିଳିଲା ନାହିଁ। ସେ ତା ସ୍ତ୍ରୀଙ୍କୁ ପ୍ରତିଜ୍ଞା କଲା, କହିଲା କି ଏହି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନ ମିଳିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବି ନାହିଁ। ରାଜାଙ୍କ ପାଖରେ ଦିନ ରାତି ପରିଶ୍ରମ କରିବି, ଯେତେ କଷ୍ଟ ହଉ, କିନ୍ତୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ହାସଲ କରିବି ଓ 100ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ କରିବି। ସେ ସେପରି କଲା, ଦିନ ରାତି କାମ କଲା। ରାଣୀ ରାଜାଙ୍କୁ କହିଲେ, ଏବେ ଯାଅ, ସେ ଚାକରଟିକୁ ଦେଖ, ସିଏ ଆଗ ପରି ଖୁସି ଅଛି ନା ନାହିଁ। ରାଜା ଗଲେ, ତାକୁ ନିରୀକ୍ଷଣ କଲେ। ଦେଖିଲେ କି ସେ ଚାକରଟି ଆଗ ପରି ଖୁସି ନାହିଁ। ରାଣୀ କହିଲେ, ଏହା ହେଉଛି 99ର ଦଶା। ତମେ ତାକୁ 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଲ, ସେଥିପାଇଁ ସେ କିପରି 100ଟି ଯୋଗାଡ଼ କରିବ ସେ ଚେଷ୍ଟାରେ ଲାଗି ପଡ଼ିଲା। ଫଳରେ ତା ଜୀବନରେ ଥିବା ଖୁସି ଚାଲିଗଲା। ସୋ ଫ୍ରେଣ୍ଡସ୍, ଆମେ ସେହି 99ର ଦଶା ଭିତରେ ଆମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଉପଭୋଗ କରିପାରୁନାହୁଁ। ସେହି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପଛରେ ଗୋଡ଼େଇ ଗୋଡ଼େଇ ଆମ ଜୀବନ ସରିଯାଏ, କିନ୍ତୁ ସେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳେ ନାହିଁ। କିନ୍ତୁ ଏହା ଫଳରେ ଆମ ଜୀବନରେ ଥିବା ଖୁସି ସବୁ ଚାଲିଯାଏ। ଏହି 99ର ଦଶାଠୁ ବଞ୍ଚିକି ରୁହନ୍ତୁ। ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇଁ ଲୋଭ କରନ୍ତୁ ନାହିଁ। ଜୀବନରେ ଯାହା କିଛି ଅଛି, ତାହାକୁ ଭଗବାନଙ୍କ ଦାନ ଭାବି ଖୁସିରେ ଗ୍ରହଣ କରନ୍ତୁ ଓ ସେ ତାହାର କିପରି ଭଲରେ ଉପଯୋଗ କରିପାରିବା, ସେଇ ବିଷୟରେ ଚିନ୍ତା କରନ୍ତୁ। ଧନ୍ୟବାଦ।